ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ ସିଲ୍ ହେଲା ଭୁବନେଶ୍ୱରରେ ଥିବା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ। ଷ୍ଟେଟ୍ ବ୍ୟାଙ୍କର 7 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଆଗାମୀ 2 ଦିନ ପାଇଁ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ସେପରି ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ରଥମ ଥର ପାଇଁ 2 ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଉଭୟ ଯାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରାଭେଲ ହିଷ୍ଟ୍ରିର ଯାଞ୍ଚ ଚାଲିଛି। ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 3 ଦିନରେ 25 ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିମାନ ବନ୍ଦରରୁ ମୋଟ 35 ଜଣ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ପଜିଟିଭ୍ ଚିହ୍ନଟ ସମସ୍ତ ଯାତ୍ରୀ ମହାରାଷ୍ଟ୍ରର ମୁମ୍ବାଇ ଓ ପୁଣେରୁ ଆସିଥିବା ସୂଚନା ମିଳିଛି। ରେଲୱେ ଷ୍ଟେସନରୁ 2 ଜଣ ବାହାରିଛନ୍ତି, ଆଉ ଏସ୍ବିଆଇରୁ 7 ଜଣ। ବର୍ତ୍ତମାନ ଆମର ଫାର୍ଷ୍ଟ ଫ୍ଲାଇଟ୍ଟା 12:20 ଆସିଥିଲା, ସେଇଥିରୁ ଆମର ଟେଷ୍ଟ ହେଇଥିଲେ 72 ଜଣଙ୍କର। 72 ଜଣ 3 ଜଣ ପଜିଟିଭ୍ ଆସିଛନ୍ତି, ଆଉ ତାଙ୍କୁ ଆମେ ଡାଇରେକ୍ଟ ସମ୍ ହସ୍ପିଟାଲ ନେଇକି ଯାଉ। ଏଇ 3 ଜଣଙ୍କୁ ମିଶେଇକି 30। ଫାର୍ଷ୍ଟ ଆସିଥିଲା 10 ଜଣ, ସେକେଣ୍ଡ ଦିନ ଆସିଥିଲେ 14 ଜଣ, ଗତକାଲି ଆସିଥିଲେ 4 ଜଣ। ଏୟାରପୋର୍ଟରେ ଆମେ 300 ଟାର୍ଗେଟ୍ ରଖିଛୁ। ଯଦି ଆରାଉଣ୍ଡ 270-280 ଡେଲି ହେଉଛି, ଯଦି ଅଧିକ ସଂଖ୍ୟାରେ ଦରକାର ପଡ଼ିବ ନିଶ୍ଚୟ ଟାର୍ଗେଟ୍ ବଢ଼ିବ। କିନ୍ତୁ ଆମର ଯେଉଁ ମାନେ ସଂଖ୍ୟା, ଆମ ଲୋକାଲ କଣ୍ଟାକ୍ଟ ଏତେ ନାହିଁ, ଆମର ଯେତେ ବାହାରୁ ଯେତେ ଆସୁଛନ୍ତି ସେଇଗୁଡ଼ାଙ୍କର ସଂଖ୍ୟାଟା ଅଧିକ ଅଛି। ଧୀରେ ଧୀରେ ବଢ଼ିଲେ ଆମର ସେଇ ନିଶ୍ଚୟ ସେଇ ନାଇଟ୍ କର୍ଫ୍ୟୁ ହେବ। 3 ଜଣ ବୋଲି କହୁଛନ୍ତି, 2 ଦିନ ପାଇଁ ସିଲ୍ ହେଲା ବୋଲି କହିଲେ। ନାଇଁ, ବର୍ତ୍ତମାନ ସବୁ ଲକ୍ ଅଛି, ଟେଷ୍ଟିଂ କରିକି ତାପରେ ଅଫିସ୍ ଖୋଲିବେ ଆଉ। ରାଜ୍ୟରେ ରବିବାର 471 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ 85 ଜଣ ସଂକ୍ରମିତ ରହିଛନ୍ତି। ସେପରି କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40 ଓ ବଲାଙ୍ଗୀରୁ 36 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ କଟକଣା ଜାରି କରାଯାଇଛି। ପ୍ରସିଦ୍ଧ ଦଣ୍ଡଯାତ୍ରାରେ ମାତ୍ର 25 ଜଣ ମାନସିକଧାରୀ ରହିପାରିବେ। ତାରାତାରିଣୀ ଚୈତ୍ରଯାତ୍ରାରେ ମୁଣ୍ଡନ କରିବାକୁ ମନା କରାଯାଇଛି। ଛତିଶଗଡ଼ରେ ଦିନକରେ 5,818 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସତର୍କତା ବଢ଼ିଛି। ସେଥିପାଇଁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ସୀମାନ୍ତ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାରଠାରୁ ସୀମାବର୍ତ୍ତୀ ଇଲାକାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏବେ ଆପଣ ଜାଣିଛନ୍ତି କି ମହାରାଷ୍ଟ୍ର, କେରଳ, ଗୁଜରାତ ଏପଟରେ ବହୁତ ସଂଖ୍ୟାରେ ଇନଫେକ୍ସନ୍ ଦେଖିବାକୁ ମିଳୁଛି, ବହୁତ ସଂଖ୍ୟାରେ କରୋନାର ସଂକ୍ରମଣ ଦେଖିବାକୁ ମିଳୁଛି। ତାହାର ଅସର ଆମ ଉପରେ ବି ପଡ଼ିବାର ବହୁତ ସମ୍ଭାବନା ରହୁଛି। ତ ସେଥିପାଇଁ ଆମକୁ ଯେମିତି ବି ହଉ ସାମାଜିକ ଦୂରତାର କଡ଼ା ପାଳନ କରିବା ପଡ଼ିବ। ୟାକୁ ସାମ୍ନାକୁ ରଖିକି ଆମେ ଆଜି କିଛି ନିଷ୍ପତ୍ତି ନେଇଛୁ। ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡ ନାଚ ଅଛି, ଏ ଦଣ୍ଡ ନାଚ ପାଇଁ ପ୍ରଥମେ ଆମେ 50 ଲୋକମାନଙ୍କ ପାଇଁ ପରମିସନ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି ତାକୁ ଦେଖିକି ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିସନ୍ ଦେବେ ନାହିଁ। ମା ତାରାତାରିଙ୍କର ଦର୍ଶନ ଆଲାଓ କରିବେ, ଦର୍ଶନ ପାଇଁ ଆମେ ଅନୁମତି ଦେବେ, କିନ୍ତୁ ସେଠି ମନ୍ଦିର ଏରିଆରେ, ମନ୍ଦିର ପ୍ରିମାଇସେସ୍ରେ ଆମେ ମୁଣ୍ଡନ କାହାକୁ ଆଲାଓ କରିବେ ନାହିଁ। କଳାହାଣ୍ଡିରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ପ୍ରଶାସନ ତରଫରୁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।